ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆଳୁକୁ ଆପଣ ଫ୍ରିଜରେ ରଖିଲେ କ୍ୟାନ୍ସର ହେବାର ସମସ୍ୟା ରହିଥାଏ। ଏହି ସାମଗ୍ରୀକୁ ଫ୍ରିଜରେ ରଖିବା ଅନୁଚିତ। ଖାଦ୍ୟ ସାମଗ୍ରୀକୁ ଅଧିକ ସମୟ ସତେଜ ରଖିବା ପାଇଁ ସମସ୍ତେ ଫ୍ରିଜ୍ ବ୍ୟବହାର କରିଥାନ୍ତି। ଫୁଡ୍ ଷ୍ଟାଣ୍ଡାର୍ଡ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁସାରେ ଫ୍ରିଜରେ ରଖାଯାଇଥିବା ଆଳୁକୁ ଯେତେବେଳେ ବେକ୍ କିମ୍ବା ଫ୍ରାଏ କରାଯାଏ, ଆଳୁରେ ଥିବା ସୁଗର ଏମୋନିଆ ଏସିଡ୍ ଏସ୍କୋରେଗିନ୍ ସହିତ ମିଶିଯାଇ ଯାହାଫଳରେ ଏକ୍ରିଲାମାଇଡ଼ ନାମକ କେମିକାଲ ଉତ୍ପନ୍ନ ହେବାକୁ ଲାଗିଥାଏ। ଯେତେବେଳେ ଆଳୁକୁ ଫ୍ରିଜରେ ରଖାଯାଏ, ଫ୍ରିଜରେ ଥଣ୍ଡା ତାପମାତ୍ରା ଆଳୁରେ ଥିବା ଷ୍ଟାର୍ଚ୍ଚକୁ ସୁଗରକୁ ପରିବର୍ତ୍ତନ କରିଥାଏ। ଏହି ସୁଗର ପୁଣି ପ୍ରତିକ୍ରିୟା ହୋଇ ଏକ ବିପତ୍ତିଜନକ କେମିକାଲରେ ପରିବର୍ତ୍ତନ ହୋଇଯାଏ, ଯାହାଫଳରେ ଅନେକ ପ୍ରକାର କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ଆଳୁରେ ଥିବା ଏକ୍ରିଲାମାଇଡ଼ କେମିକାଲକୁ ପେପର ତିଆରି, ପ୍ଲାଷ୍ଟିକ ପ୍ରସ୍ତୁତ, ଡ୍ରେସ୍କୁ ଡ୍ରାଏ କରିବା ପାଇଁ ବ୍ୟବହାର କରାଯାଏ। ଅଧ୍ୟୟନ ଅନୁସାରେ ଉଚ୍ଚ ତାପମାତ୍ରା ପ୍ରସ୍ତୁତ ହୋଇଥିବା ଷ୍ଟାର୍ଚ୍ଚ ବିଶିଷ୍ଟ ଖାଦ୍ୟ ପଦାର୍ଥ ସେବନ କ୍ୟାନ୍ସରର କାରଣ ହୋଇପାରେ। ସେହିଭଳି ମାର୍କେଟରୁ ଆଣିଥିବା ଟମାଟୋକୁ ମଧ୍ୟ ଫ୍ରିଜରେ ରଖନ୍ତୁ ନାହିଁ। ହରାଲ୍ଡ ମେଗିର ଅନ୍ ଫୁଡ୍ ଆଣ୍ଡ କୁକିଂ ଅନୁସାରେ ଟମାଟୋକୁ ଫ୍ରିଜରେ ରଖିବା ଫଳରେ ଭିତରର ଝିଲି ଛିଣ୍ଡିଯାଏ ଏବଂ ଏହି କାରଣରୁ ଟମାଟୋ ଖୁବ୍ ଶୀଘ୍ର ନଷ୍ଟ ହେବାରେ ଲାଗେ। ବ୍ରେଡ୍ ଏବଂ ମହୁକୁ ମଧ୍ୟ ଫ୍ରିଜରେ ରଖିବା ଉଚିତ ନୁହଁ। ତ ଜାଣିଲି ଆଳୁକୁ ଫ୍ରିଜରେ ରଖିଲେ କ୍ୟାନ୍ସର ହେବାର ସମସ୍ୟା ରହିଥାଏ। ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।